ଆସି ବସିଗଲେଣି। ହଉ ହଉ ତମର ସେଟା ମୁଣ୍ଡ ନା ପେଜ ତୁରାଣୀ କୁଣ୍ଡ କୋଉଠି କହିଲ ସେଠି ତେବେ ଆଳୁ ପରଟା କହିଲ ମୁଁ 5 ଲୋକଙ୍କୁ ଡାକିଲି ଏ ଢେବା ଆଳୁ ଗୁରା କଣ ଥୋଇ ନେଇ ଯାଉଛ ତମେ ଆଳୁ ଖାଉଥାଉ ପରଟା ନେଇ ଯାଉଛି। ତରବର ହୋଇ କାହିଁକି ଯାଉଛୁ ମାର ଟିକେ ବ୍ରେକ୍ ନାନି ବେକ୍ ଛେନା କେକ୍ ତାୱା ଗରମ ରୁଟି ସେକ୍ ଭାଇ ମାନେ କେହି ଖରାପ ଭାବିବ ନାହିଁ ଆଳୁ ପରଟାରେ ଆଳୁଟା ଭିତରେ ରହି ତମ ଭାଉଜ ଟିକେ ତରତରିଆ କରି ଆଳୁଟା ବାହାର ଛାଡ଼ି ଦେଇଛନ୍ତି କଣ କରିବା ଡାକିଛି ତ ଖାଅ ହାତ ଚଲାଅ ଖାଇଯା